ଗାଏସ୍, ଦେଖନ୍ତୁ, ଆମେ ଆଜି ପଖାଳ ଭାତ ଖାଉଛୁ। ମୋ ସାଥିରେ ଅଛନ୍ତି ଏସ୍ କେ ଦାସ। ଆସନ୍ତୁ ଦେଖିବା ଆଇଟମ୍ ସବୁ କ'ଣ କରିଛନ୍ତି ପଖାଳ ଭାତ ଖାଇବା ପାଇଁ। ନା ତ, ଆଇଟମ୍ ଆଇଟମ୍। ଦେଖନ୍ତୁ, ଖଟା ଦଳା ହେଇଯାଇଛି। ଶୁଣି, ପିଇକି ପାଣି ବୋଟଲଟା ମୋ ପାଖକୁ ପଠେଇଦବା। ପିଉନ, ପାଣି ଆମର ଅଛି। ଖାଉଛନ୍ତି, କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଅଛି। ଦେଶୀ ଖାଇବା ନା। ଇଏ ଦେଖନ୍ତୁ, ମୁଁ ବି ଖାଉଛି। ବଢ଼ିଆ ଲାଗୁଛି। ପଖାଳ ନା ବାଡ଼େଇ ଦେଇ ଶାନ୍ତିରେ ଶୋଇପଡ଼ିବ, ଠିକ୍ 5ଟାରେ ଉଠିବ, ମାର୍କେଟ ଟିକେ ବୁଲାବୁଲି କରିବ। ମଧ୍ୟ ଆମର ଖାଇବା ସରିଯାଇଛି। ବର୍ତ୍ତମାନ ଆମେ ଏବେ ବାହାରିବୁ, ଉଠିବା। ବର୍ତ୍ତମାନ ଏବେ ଧୋଇବା ପାଇଁ ଯିବା। କୋଉଠି ଯିବା? ମହାନଦୀ। ବର୍ତ୍ତମାନ ଆମେ ଏବେ ବାହାରିବୁ ମହାନଦୀ କି ଧୋଇବା ପାଇଁ। ଆଉ କୋଉଠି ଯିବା? କାଠ ଯୋଡ଼ି। ସିଏ କହୁଛନ୍ତି କାଠ ଯୋଡ଼ିକି ଯିବା ଧୋଇବା ପାଇଁ। କାଠ ଯୋଡ଼ି ନୁହଁ, କାଠ ଯୋଡ଼ି ନଦୀକି ଆମେ ଯିବୁ ବର୍ତ୍ତମାନ ଧୋଇବା ପାଇଁ। ଦେଖନ୍ତୁ, ଆମର ଜଣେ ବଡ଼ ଭାଇ ଖାଉଛନ୍ତି। ଆଜି କ'ଣ ଖାଇବା ତମର କରିଥିଲ? ଆମର ଆଜି ମଟନ। ୟା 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 ୟା, ଆଜି ଆମକୁ ଡାକିଲନି ଖାଇବା ପାଇଁ, ଏକା ଏକା ଖାଇଦେଲ। ଆଉ ବର୍ତ୍ତମାନ ଆମର ତ ଖାଇବା ସରିଯାଇଛି। ଆମେ ବର୍ତ୍ତମାନ ଯାଉଛୁ ମହାନଦୀ କାଠ ଯୋଡ଼ିକି ବାସନ ଧୋଇବା ପାଇଁ। ଆସନ୍ତୁ ଦେଖିବା ଆମର ମହାନଦୀ। ବୁଲୁଛନ୍ତି ଆମର ଏସ୍ କେ ଦାସ। ଦେଖନ୍ତୁ, ମହାନଦୀ ପାଖାପାଖି ସେ ପହଞ୍ଚି ଗଲେଣି। ସେଇ ମହାନଦୀ, ମୁଁ ଆପଣଙ୍କୁ ଯେଉଁ କହୁଥିଲି ମହାନଦୀ, ଆପଣ ଭାବୁଥିବେ ସତରେ ମହାନଦୀକି ଆମେ ଯାଉଛୁ କି ବାସନ ଧୋଇବା ପାଇଁ? ନାଇଁ ନାଇଁ, ଦେଖନ୍ତୁ, ଇଏ ଆମର ମହାନଦୀ। ଏଇଠି ଆମେ ବାସନ ଧୋଉଛୁ। ବର୍ତ୍ତମାନ ଆମ ଦାସ ବାସନ ଧୋଉଛନ୍ତି। ଇଏ ମୋ ସଡୁ ଭାଇ। ମୁଁ ଆପଣଙ୍କୁ ଭୁଲ କହିଦେଲି, ସେଥିପାଇଁ ସରି। ମୁଁ କହୁଥିବା ମହାନଦୀ ତଥା ଇଏ ହେଉଛି ସେଇ ମହାନଦୀ। ବର୍ତ୍ତମାନ ଆମର ବାସନ ଧୁଆ ଚାଲିଛି। ଆମ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ବୟସ୍କ ଲୋକ, ଯିଏକି ଆମ ଅତି ଅଲି ଅଳି ଜେଜ। ଜେଜ, କିଛି କହିବ କି? ଓହୋ, ଜେଜ ଆଜି କିଛି କହିବେନି, ବହୁତ ଖୁସି ଅଛନ୍ତି। କାହିଁକିନା ଟିକେ ଘରକୁ ଯାଇଥିଲେ ତ, ଘରୁ ଟିକେ ବୁଲିବାଲି ଆସି ବହୁତ ମନ ବହୁତ ଖୁସି ରହିଛି। ତେଣୁ ଆମର ଧୁଆ ଧୋଇ, ଦେଖନ୍ତୁ, ଆମର ଘୋଷ ଘୋଷ ବାବୁ ଏବେ ବର୍ତ୍ତମାନ ସକାଳୁ ଶୋଇଥିଲେ। ବର୍ତ୍ତମାନ ଗୋଟେ ଟାଇମ୍ ହେଲେ ଏବେ ଉଠୁଛନ୍ତି। ତାଙ୍କ ମୁହଁ ଟିକେ ଦେଖେଇছে, ତାଙ୍କ ଫେସ୍ ଦେଖନ୍ତୁ, ଏକ୍ସପ୍ରେସ୍ ତାଙ୍କର ଦେଖନ୍ତୁ। କିଛି କୁହନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କୁହନ୍ତୁ। ଆଜି କ'ଣ କେମିତି ଅଛେ? ପଖାଳ ଭାତ ଖାଇକି ଆସିଗଲ, ବଢ଼ିଆ ଆଉ ପୁରା। ଓକେ। ଦେଖନ୍ତୁ, ଆମର ସଡୁ ଭାଇ ଫେର ଧୋଇଲେଣି, ଆମର ସରିଗଲା। ଏ ପଖାଳ ଖାଇବ ନା କ'ଣ? ପଖାଳ, ଜେଜେ ନେଉଛନ୍ତି ପଖାଳ। ଏଇଠି ମଧ୍ୟ ମୋର ମନେ ପଡ଼ିଯାଉଛି ଆମର ବଡ଼ ସରୁ ଭାଇ କଥା। ସିଏ ବି ଆଜି ଥିଲେ ଆମ ଗ୍ରହଣରେ ରହିଥାନ୍ତେ, ପଖାଳ ଭାତ ବି ଆମ ସାଙ୍ଗରେ ଖାଇଥାନ୍ତେ। ଆପଣମାନଙ୍କୁ ତ ତାଙ୍କ ଫଟୋ ଆମେ ଦେଖେଇଦେବୁ, କିନ୍ତୁ ତାଙ୍କ ଲାଇଭ୍ ଭିଡ଼ିଓ ଦେଖେଇ ପାରିବୁନି। ସିଏ ବର୍ତ୍ତମାନ ଆମଠୁ ବହୁତ ଦୂରରେ ରହିଛନ୍ତି। ତାଙ୍କ କଥା ବହୁତ ଆମର ମନେ ପଡ଼ୁଛି, ହେଲେ ସିଏ ଆମ କଥା ଟିକେ ମନେ ପକାଉନାହାନ୍ତି। ଆମର ଟିକେ